ସମସ୍ତଙ୍କୁ ନମସ୍କାର। ମୁଁ ବିନି ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ ନୂଆ ଏକ ମୋଟିଭେସନାଲ୍ ବ୍ଲଗ୍ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଆଜି ମୁଁ କହିବି ବିଲେଇମାନଙ୍କ ଉପରେ କିଛି କଥା, ଆମ ଜୀବନର ମାନେ ନିଚ୍ଛକ ସତ୍ୟ ଏବଂ ବାସ୍ତବ କଥା ସବୁ। ତ ଆଶା କରୁଛି ଲାଷ୍ଟ ପର୍ଯ୍ୟନ୍ତ ଶୁଣିବେ। ତ ଫ୍ରେଣ୍ଡସ୍, ଆମ ଦୁଇ ଜଣ ଆମେ ଅଛୁ ଏଇଠି, ଯେଉଁ ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ, ତ ଆମ ଭିତରେ ଅନେକ ସାରା ସାମଞ୍ଜସ୍ୟ ରହିଛି। ଆଗରୁ ମୁଁ କିଛି କିଛି ଭିଡ଼ିଓ ମାଧ୍ୟମରେ କହିଛି, ତାଙ୍କ ଜୀବନୀ ମୋ ଜୀବନୀ ଭିତରେ ଅନେକ ମାନେ ସିମିଲାରିଟି ଦେଖିବାକୁ ଆମେ ପାଉଛୁ। ତ ହଠାତ୍ କିନା ଆମର ତ ବାହାଘର ହେଲା। ଏସବୁ ଭଗବାନଙ୍କର ଲୀଳା ଆଉ ତାଙ୍କ ଲୀଳା ବଡ଼ ବିଚିତ୍ର। କେତେବେଳେ ସେ କାହା ପାଇଁ କ'ଣ କରନ୍ତି, କେତେବେଳେ କାହାକୁ କେଉଁ ବାଟରେ ନିଅନ୍ତି, କାହା ପାଇଁ କାହାକୁ ଯୋଡ଼ିଥାନ୍ତି, ତ ସେ ହିଁ ସ୍ଥିର କରିଥାନ୍ତି। ତ ତାଙ୍କ ଜୀବନ ମୋ ଜୀବନ ପ୍ରାୟତଃ ଏକା। ଆଉ ଆଜି ମୁଁ ଆଉ ଗୋଟେ ସିମିଲାର ଜିନିଷ ଆପଣମାନଙ୍କ ସହ ଦେଖାଉଛି, ଆଉ ଗୋଟେ ଆଶ୍ଚର୍ଯ୍ୟଜନକ କଥା ଆମ ଦେଖିବାକୁ ଏବେ ପାଉଛୁ। ତାଙ୍କର ଗୋଟେ ବିଲେଇ ଥିଲା। ଆଉ ଦେଖନ୍ତୁ, ଲେଫ୍ଟ ତାଙ୍କର ଡାହାଣ ସାଇଡ଼୍ରେ ଗୋଟେ ବିଲେଇ ଅଛି। ତ ସେ ବିଲେଇ ତାଙ୍କର ଗୋଟେ ଥିଲା ଆଉ ଏପଟେ ମୋର ଗୋଟେ ବିଲେଇ ଥିଲା 2016-17 ମସିହାରେ। ତ ମୋ ବିଲେଇଟା ଏଇ ଯେଉଁ ତାଙ୍କର ଏବେ କୋଳରେ ବସିଛି, ଯେଉଁ ଛୋଟ ଛୁଆଟା, ଡିଟୋ ଦେଖନ୍ତୁ ତାର, ମାନେ ମଥାରେ ଯେମିତି ଦାଗ ତାର ବି ସେମିତି ଥିଲା ଆଉ ଦେହ ସାରା ପୁରା ହ୍ୱାଇଟ୍, ଲାଞ୍ଜରେ ଟିକେ କଳା। ତାଙ୍କ ବିଲେଇ ସେମିତି କଳା ଆଉ ପିଠି ସାରା ଛଉ ଛଉ ଖାଲି। ତ ତାଙ୍କର ବି ସେଇ ଗୋଟେ ମାଇ ବିଲେଇ ଥିଲା, ମୋର ବି ଗୋଟେ ମାଇ ବିଲେଇ ଥିଲା। ଆଉ ଏଠି ଦେଖନ୍ତୁ, ଆମ ପାଖରେ ବି ଦୁଇଟା ଛୁଆ ବିଲେଇ ଅଛନ୍ତି, ଦୁଇଟା ଯାକ ମାଇ। ମାନେ ଆମେ ଯେତେବେଳେ ଏଇ ଛୁଆ ଜନ୍ମ ହେଇନଥିଲେ, ତା ମା' ଆସେ ଆମ ପାଖକୁ, ଧୀରେ ଧୀରେ ଆସେ ଭିତରେ ମୁଁ ଜାଣିନି କାହିଁକି ହଠାତ୍ ମୋତେ ତାକୁ ଏମିତି ଦେଖିକି ଲାଗିଲା। ତ ମୁଁ ତାକୁ କିଛି କିଛି ବିସ୍କେଟ୍, ମୁଢ଼ି ଧୀରେ ଧୀରେ ସେ ଖାଇଲା, ଆମ ପାଖରେ ରହିଲା, ଆସିଲା ଗଲା। ତାପରେ ତାର ଛୁଆ ହେଲେ ଛୁଆ ଆଣିକି ଆମ ପାଖରେ ବି ରଖିଲା। ତ ଯେତେବେଳେ ଦେଖିଲି ଛୁଆ ତାର, ତାପରେ ଆମ ବିଲେଇମାନଙ୍କର ଫଟୋ ଥିଲା ଆମ ପାଖରେ, ଆମେ ଦେଖିଲା ପରେ ଏକା ଏକା ତ ଲାଗୁଛି ପୁରା। ମାନେ ଏମିତି ଲାଗୁଛି ବେଳେବେଳେ ଭଗବାନ ମାନେ ଆମ ଯେଉଁ ପୋଷା ବିଲେଇକି ମାନେ ପଠେଇ ଦେଇଛନ୍ତି ଆମ ପାଖକୁ, ଦୁଇ ଜଣଙ୍କ ପାଖକୁ। ତ ତାଙ୍କର ଫାଷ୍ଟ କାମ ହେଲା ଡ୍ୟୁଟିରେ ଆସିବେ ମାନେ ସେ ଗାଧେଇ ପାଧେଇ ବସିବେ, ସେ ଦୁଇ ଜଣଙ୍କୁ ମାନେ ଧରିକି ଗେଲ କରିବେ, ତାଙ୍କ ସାଙ୍ଗରେ ଟାଇମ୍ ଦେବେ, ଲାଗିବେ। ଆଉ ବିଲେଇ ମାନେ ତାଙ୍କର ବହୁତ ପସନ୍ଦ, ମୋର ବି ବହୁତ ପସନ୍ଦ ବିଲେଇ। ତ ଏତିକି ଆମେ ଧରୁ, କିନ୍ତୁ ତାପରେ ନିଜେ କ୍ଲିନ୍ ହେଇଯାଉ, ସାବୁନ ହାତ ହଉ। ଆଉ ତ ଫ୍ରେଣ୍ଡସ୍, ଏ ଥିଲା ବିଲେଇକି ନେଇକି ଗୋଟେ ସତ, ନିରାଟ ସତ କଥା ଆପଣମାନଙ୍କ ସହ ଆଜି ଯାହା ସେୟାର କଲି। ଆଉ ମେନ୍ କଥା ହେଉଛି ମୋ ବିଲେଇଟା ବେଶୀ ତାଙ୍କୁ ମାନେ ତାଙ୍କ ପାଖରୁ ଜମା ହିଁ ଯାଉନି। ସେ ମାନେ ଏଇ ତାଙ୍କ ଭଳିଆ ବିଲେଇ ଭଳିଆ ଯେଉଁ ବିଲେଇ, ସେଇଟା ପଛେ ପଳାଉଛି, କିନ୍ତୁ ଏଇଟା କିନ୍ତୁ ସବୁବେଳେ ତାଙ୍କ ପାଖରେ ରହୁଛି। ଆଉ ଦେଖନ୍ତୁ, ତାକୁ ନିଦ ଆସିଲାଣି, ସେ ଶୋଇ ବି ପଡ଼ୁଛି ବେଳେବେଳେ। ମାନେ ସେ ଖାଇଲେ ପିଇଲେ ବସିଲେ ଉଠିଲେ ଜମା ତାଙ୍କ ପାଖ ଛାଡ଼ୁନି ଆସିଲା ମାନେ। ତାକୁ ଯେତେ ମୁଁ ଗୋଟେ ପାଞ୍ଚଣରେ ବେଳେବେଳେ ବାଡ଼େଇ ଦେଉଛି। ଗୋଟେ ଥର ବାଡ଼େଇଥିଲି ବୋଲି ତାକୁ ଗୋଟେ ପାଞ୍ଚଣରେ, ତା ମା ଆସିକି ଦୁଇଟାକୁ ଡାକିକି ନେଇକି ମାନେ ଆରପଟ ଘରକୁ ଯିବ ବୋଲି ଚେଷ୍ଟା କଲା। ତ ମୁଁ ତାକୁ ଛୁଆ ବିଲେଇକି ଦୁଇଟାକୁ ଆଣିକି କବାଟ ଦେଇଥିଲି, ଆଉ ସେ ନେଇପାରିଲାନି। ତା ମା ମାନେ ବହୁତ ଚାଲାକ, ମାନେ ସେ ବିଲେଇ କମ କିନ୍ତୁ ମଣିଷ ଅଧିକା। ତାର ବୁଦ୍ଧି ମାନେ ଅଲଗା ପ୍ରକାର ବୁଦ୍ଧି ଜ୍ଞାନ ସେ ବିଲେଇର। ସିଏ ମାନେ ତା ଛୁଆ ପାଇଁ ତାର ଜୀବନ। ତ ଫ୍ରେଣ୍ଡସ୍, ବିଲେଇମାନେ ସେମାନେ ମଣିଷ ନହେଲେ ବି ଆମ ମୋ ପାଖରେ ମଣିଷ ଭଳିଆ ଚଳୁଛନ୍ତି। ତାଙ୍କୁ ଦେଖିଲେ ଏତେ ଖୁସି ଲାଗୁଛି, ମାନେ ଟାଇମ୍ ପଳାଉଛି ଜଣା ହିଁ ପଡ଼ୁନି। ତାଙ୍କ ପାଖରେ ଯେତେବେଳେ ଟାଇମ୍ ମାନେ ଇଏ ହେଉଛି, ଜଣା ହିଁ ପଡ଼ୁନି ତାଙ୍କ ସାଙ୍ଗରେ ଲାଗିଲେ। ଆଉ ଆମେ ତ ଦୁଇ ଜଣ, ମୁଁ ତ ତାଙ୍କୁ, ସେ ତ ପଳାନ୍ତି ଡ୍ୟୁଟି, କିନ୍ତୁ ମୋ ଘରେ ରହିଲେ ଯେତେବେଳେ ସେ ଶୋଇ ପଡ଼ନ୍ତି, ଡେଉଁନ୍ତି। ଯେତେବେଳେ ଖେଳୁଛନ୍ତି, ଛୋଟ ପିଲା ଖେଳିଲା ଭଳିଆ ବଢ଼ିଆ ମଜା ଲାଗୁଛି ତାଙ୍କୁ ଦେଖିଲେ, ତାଙ୍କ ଖେଳକୁଦ। ଆଉ ଏଇ ଛୁଆଟା ତ ତାଙ୍କ ପାଖରେ ସବୁବେଳେ ଆସିକି ଇଏ କରୁଛି, ରହୁଛି ଉପରେ। ତ ଫ୍ରେଣ୍ଡ, ଆଜିର ବ୍ଲଗ୍ ଭିଡ଼ିଓରେ ବିଲେଇମାନଙ୍କ ପରି ଦେଖନ୍ତୁ, ମାନେ ଏତେ ଗେହ୍ଲା ହେଉଛି ଯେ ଇଏ ତ ଇଏ ସେ ବିଲେଇଟା ବରଂ ଛାଟି ପିଟିକି ପଳାଉଛି ଧରିଲେ, ଇଏ କିନ୍ତୁ ଜମା ତାକୁ ନ ଡାକିଲେ ବି ସେ ଆସୁଛି ଗୋଡ଼େଇକି ଉପରକୁ ବସିବ। ତା ମନ ମାନେ ତାକୁ ନ ଛାଡ଼ିଲା ତାକୁ ସେ ଜମା ଉପରକୁ ଯିବନି। ତ ଫ୍ରେଣ୍ଡସ୍, ଆଜି ଦେଖନ୍ତୁ ତିନିଟା ଯାକ କେମିତି ଖେଳୁଛନ୍ତି, ବଢ଼ିଆ ମଜା ଲାଗୁଛି ବି ଦେଖିଲେ। ଆଜି ଛୋଟ ମାଛ ଆମର ହେଇଛି, କେଉଁ କ'ଣ ଖାରପାଣିଆ ମାଛ ନା କ'ଣ ଏଇଟା, ଚକଡ଼ା ଚକଡ଼ି ପାଗ ହୋଇଯାଇଥିଲା ଆଉ ଖାରପାଣିଆ ମାଛ ଝୋଳ ହେଇଛି ଟିକେ। ତ ସକାଳେ ପଖାଳ ଖିଆ ଯାଇଥିଲା ଆଉ ଖରାବେଳେ କେବଳ ଭାତ ଆଉ ମାଛ ତରକାରୀ।